ଗୋଟେ ଜଙ୍ଗଲରେ ଗୋଟେ ଛୋଟ ଛେଳି ଛୁଆଟେ ଖେଳୁଥିଲା ଆଉ ସେ ହଠାତ୍ ଦେଖିଲା କି ଗୋଟେ ସିଂହ ତାକୁ ଚାହିଁ ରହିଛି। ଏସବୁ ଦେଖି ଛେଳି ଛୁଆଟି ଭୟରେ ଥରି ଉଠିଲା ଆଉ ସେ ନିଜ ମନ ଭିତରେ ଭାବିଲା କି ଯଦି ମୁଁ ଏଠାରୁ ଆଜି ଭୟରେ ପଳାଇ ଯାଉଛି, ତାହେଲେ ପୁଣି ମୋତେ ଆଗାମୀ ଦିନ ଭୟରେ ଜୀବନ କାଟିବାକୁ ପଡ଼ିବ। ଏସବୁ କଥା ଭାବି ସେ ନିଜ ମନ ଭିତରେ ସାହସ ବାନ୍ଧିଲା ଆଉ ସିଂହର ଆଖିରେ ଆଖି ମିଶେଇ ଏକ ଲୟରେ ତାକୁ ଚାହିଁ ରହିଲା ଆଉ ହଠାତ୍ ଚିତ୍କାର କରିବାକୁ ଲାଗିଲା। ଏସବୁ ସିଂହ ଦେଖି ଆଚକିତ ହୋଇ ପଛକୁ ଫେରିଗଲା। ସାଙ୍ଗମାନେ, ମୋ କହିବାର ତାତ୍ପର୍ଯ୍ୟ ହେଉଛି କି ଯଦି ଛେଳି ଛୁଆଟି ସାହସ ବାନ୍ଧିନଥାନ୍ତା କି ଚିତ୍କାର କରିନଥାନ୍ତା, ସେ ସିଂହ କେବେ ବି ପଛକୁ ଯାଇନଥାନ୍ତା। ସେ ସିଂହ ଛେଳି ଛୁଆଟିକୁ ମାରି ଖାଇ ଦେଇଥାନ୍ତା। ଠିକ୍ ଆମ ଲାଇଫରେ ମଧ୍ୟ ଏଭଳି ହେଇଥାଏ। ମଣିଷର ଭୟ ହେଉଛି ବଡ଼ ଶତ୍ରୁ। ତେଣୁ ଭୟକୁ ନିଜ ଭିତରୁ ବାହାର କରନ୍ତୁ। ଆଜି ନହେଲେ କାଲି ତମେ ସେଇ କାମକୁ ନିଶ୍ଚିତ କରିବ, କିନ୍ତୁ ଆଜିର ଭୟକୁ ନିଜ ଭିତରୁ ବାହାର କରି ସେଇ କାମକୁ ତୁରନ୍ତ କର।